আর রুমালটা দেখিলু কোউঠি নবা ধলা রুমাল ধলা রুমাল রুমাল কেতে ভাই আউছি ধলা রুমাল এগুলো নেଉଛୁ କି টিকটକ୍ ভিডিଓରେ ଏଗୁଡ଼ା ପଶୁ ସବୁ ଆଜି ଆଚ୍ଛା ଆଉ ଗୋଟେ ଲାଇଟ୍ ଦରକାର ହେଉଥିଲା ନୁହଁ ଲାଇଟ୍ ଏମିତି ପୁରା ଜଳିଥାନ୍ତା ଲାଇଟ୍ଟା ସାରେ ହଁ ହଁ ସବୁ ବ୍ରାଣ୍ଡ ରେପୁଟେଡ୍ ବ୍ରାଣ୍ଡ कंपनी एगुड़ा सब से नाटक लेटर का लिखे मुंडा काम ना भलो ये
ଇଆଡ଼ା ଆଇଲୁ ଆଇଲୁ ଶୁଣ ଏଇଠି ଆସିଲି ଆସନ୍ତୁ ଆମର ଆସନ୍ତୁ ଆପଣଙ୍କ ସାଙ୍ଗସାଥି ପରିବାର ଆସନ୍ତୁ ଗୋଟିଏ ଅମ୍ବୁଲାନ୍ସ ତା ସହିତ ଆଉ ଗୋଟିଏ ମାଗଣା ଦେଇଛନ୍ତି ଆସନ୍ତୁ